ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 30,000 ଲୋକଙ୍କୁ ଗୁଳି କରି ହତ୍ୟା କରିଥିବା ଲୋକ ହେବେ ରାଷ୍ଟ୍ରପତି। କେବଳ ଏତିକି ନୁହେଁ, ସେ ମଧ୍ୟ ଗର୍ଭବତୀ ମହିଳାଙ୍କୁ ନିର୍ଯାତନା ଦେବାକୁ ମଧ୍ୟ ଆଦେଶ ଦେଇଥିଲେ। ଆ ସହିତ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ବନ୍ଦୀମାନଙ୍କୁ ପର୍ବତରୁ ଫିଙ୍ଗି ଦିଆଯାଉଥିଲା ଓ ନିରୀହ ଲୋକଙ୍କୁ ମଧ୍ୟ ପିଟି ହତ୍ୟା କରାଯାଉଥିଲା। କାରଣ 1928 ସାମୂହିକ ନରସଂହାରରେ ରାଇସ୍ ମଧ୍ୟ ଜଡ଼ିତ ଅଛନ୍ତି, ଯେଉଁଥିପାଇଁ ନ୍ୟାୟପାଳିକାର ମୁଖ୍ୟ ଇବ୍ରାହିମ୍ ରାଇସ୍ ଇରାନ୍ର ସର୍ବୋଚ୍ଚ ନେତା ଅୟାତୁଲ୍ଲା ଅଲ୍ଲୀ ଖୋମେନଙ୍କ ନିକଟରେ ବୋଲି ବିବେଚନା କରାଯାଉଛି। ଏହି କାରଣରୁ ଇରାନ୍ରେ ତାଙ୍କର ବହୁତ ପ୍ରଭାବ ରହିଛି। ତେବେ ମାନବାଧିକାର କର୍ମୀମାନେ ବିଶ୍ୱାସ କରନ୍ତି ଯେ ରାଇସ୍ ଯଦି ଦେଶର ରାଷ୍ଟ୍ରପତି ହେବା ସହିତ ପରିସ୍ଥିତି ଆହୁରି ଖରାପ ହୋଇଯିବ। କାରଣ 1988 ଗଣହତ୍ୟାକାଣ୍ଡରେ ରାଇସ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1980 ମାତ୍ର 20 ରାଇସ୍ ତେହେରାନ୍ର ପଶ୍ଚିମ କରଜରେ ଥିବା କ୍ରାନ୍ତିକାରୀ କୋର୍ଟରେ ଓକିଲ ଭାବେ ନିଯୁକ୍ତ ହୋଇଥିଲେ ଏବଂ 1988 ଡେପୁଟି ଓକିଲ ଭାବେ ପଦୋନ୍ନତି ପାଇଥିଲେ। ରାଇସ୍ଙ୍କ ଯେଉଁ ନିର୍ଦ୍ଦେଶରେ ମହିଳା ଓ ଶିଶୁଙ୍କ ସମେତ ଇରାନ୍ର କାରାଗାରରେ ପ୍ରାୟ 30,000 ଲୋକଙ୍କୁ ଗୁଳି ଚଳାଇ ହତ୍ୟା କରାଯାଇଥିଲା, ଏହି ହତ୍ୟାକାଣ୍ଡ ପାଇଁ ଇରାନ୍କୁ ସମଗ୍ର ବିଶ୍ୱରୁ ହିଁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ଇବ୍ରାହିମ୍ ରାଇସ୍, ବର୍ତ୍ତମାନ ରାଷ୍ଟ୍ରପତି ବିଜୟ ହେବାକୁ ଯାଉଛନ୍ତି। କାରଣ କୁହାଯାଉଛି ଆସନ୍ତା ଶୁକ୍ରବାର ଦିନ ଇରାନ୍ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ଏହି ନିର୍ବାଚନରେ କଠୋରପନ୍ଥୀ ଧର୍ମଗୁରୁ ଇବ୍ରାହିମ୍ ରାଇସ୍ଙ୍କ ବିଜୟ ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। କାରଣ ରାଇସ୍ ଇରାନ୍ର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲ୍ଲୀ ଖୋମେନଙ୍କ ସବୁଠାରୁ ଖାସ୍ ବୋଲି ବିବେଚନା କରାଯାଏ। ସଂସଦର ଅନୁସନ୍ଧାନ କେନ୍ଦ୍ରର ମୁଖ୍ୟ ଆଲ୍ରେଜା ଜାକାନି ରାଷ୍ଟ୍ରପତି ପଦପୁରୁ ଉହୁରି ଯିବା ପରେ ଇବ୍ରାହିମ୍ ରାଇସ୍ଙ୍କ ରାଷ୍ଟ୍ରପତି ହେବାର ଦାବି ଆହୁରି ଶକ୍ତିଶାଳୀ ହୋଇଛି। କିନ୍ତୁ ରାଇସ୍ ଅତ୍ୟନ୍ତ ନିଷ୍ଠୁର ବୋଲି କୁହାଯାଉଛି। ବର୍ତ୍ତମାନର ରାଷ୍ଟ୍ରପତି ହାସନ୍ ରୁହାନୀ ବଦଳରେ ସେ ଶପଥ ନେବା ପରେ ଆହୁରି କଡ଼ା ଆଭିମୁଖ୍ୟ କରିପାରନ୍ତି, ଯେଉଁଟା ରହିଛି ଦ ସନ୍ର ରିପୋର୍ଟ ଅନୁଯାୟୀ କିଛି ବର୍ଷ ପୂର୍ବରୁ ସେ ଗର୍ଭବତୀ ମହିଳାଙ୍କୁ ନିର୍ଯାତନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ, ପ୍ରଥମେ ଗର୍ଭବତୀ ମହିଳାଙ୍କୁ ନିର୍ଯାତନା ପରେ 30,000 ଲୋକଙ୍କୁ ସେ ଗୁଳି କରି ହତ୍ୟା କରିବା, ଆହୁରି ବହୁତ ପ୍ରକାର ଯେଉଁ ବନ୍ଦୀମାନଙ୍କୁ ପାହାଡ଼ ତଳକୁ ଫିଙ୍ଗିଦେବା, ଏମିତିକା ଲୋକ ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାହେଲେ ସେହି ଦେଶର ଅବସ୍ଥା ବର୍ତ୍ତମାନ କ'ଣ ହେବ? କ'ଣ ଆପଣମାନେ ଚାହୁଁଛନ୍ତି ଏମିତିକା ଲୋକ ଜଣେ ରାଷ୍ଟ୍ରପତି ହୁଅନ୍ତୁ? କ'ଣ ଆପଣଙ୍କର ମତ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତାହା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।